ବୁଝିଲ, ପର ଲୋକର ଛୁଆକୁ ପାଳିବା ଭାରି କଷ୍ଟ। ହୁଁ, ମୁଁ ସେଥିପାଇଁ ତମକୁ କହୁଥିଲି ଆମ ନିଜର ଗୋଟେ ଛୁଆ କରିବାକୁ। ହେଲେ ତମକୁ କାହିଁ କଷ୍ଟ ହଉଛି? ତମେ କାହାକୁ ପାଳୁଛ କି? ହଁ, ଶ୍ୱଶୁର ପୁଅକୁ। ଏଇଠି ସେମିତି କଥାବାର୍ତ୍ତା କଲେ ବଜାରରୁ ନା ବିଷ ଆଣି ଖାଇଦେବି। ରୁହ ରୁହ, ଏଇଠି ବଜାରରେ ବିଷ ନ ମିଳିଲେ ସେଇ ପଇସାରେ ମୋର ଲିପଷ୍ଟିକ୍ ସରିଯାଇଛି, ଏଇଟା ନେଇ ଆସିବ। ଏଇଠି ଜାଣିଛ, ଛୋଟବେଳେ ମୁଁ ଯାହା ଯାହା ସବୁ ଚାହୁଁଥିଲି, ମତେ ଏବେ ଯାଇକି ସବୁ ମିଳିଲା। କଣ ମିଳିଲା? ଗେଧ ମାଙ୍କଡ଼। ହଉ ହଉ, ହେଲା ହେଲା, ମୋ ପାଇଁ ଖାଇବାକୁ ଆଣିବ ଯା, ମତେ ଭୋକ କଲାଣି। ତମେ କେତେ ମିନିଟ୍ ଖାଇବ? ହୁଁ, ଆଜି ମୋ ହାବୁଡ଼ରେ ଧରା ପଡ଼ିଛି। ୟାକୁ ମୁଁ ଆଜି ପାନେ ଦଉଛି। ମୁଁ 8ଟା ରୁଟି ଖାଇବି। ଆଉ 2ଟା ମିଶିକି 10ଟା ବନେଇ ଦିଅ, ମୁଁ 2ଟା ଖାଇବି। ଆଃ, ବାବୁ, ପେଟ ଭାରି କାଟୁଛି। ସେଇଠି ବୁଝିଲ, ମୋ ପେଟ ଭାରି କାଟୁଛି। ମୁଁ ଆଜି କିଛି କାମ କରିପାରିବିନି। ଖାଲି ପେଟରେ ରହିଲେ ପେଟ ଏମିତି କାଟେ। ଯାଉ, କଣ ଟିକେ ଖାଇଦବ। ହଁ, ମୁଁ ଏବେ ବୁଝିପାରୁଛି ତମ ମୁଣ୍ଡ ବେଳେ ବେଳେ କାହିଁକି କାଟେ। ବୁଝିଲ, ମୁଁ ଆଉ ତମ ସାଙ୍ଗରେ ଚଳିପାରିବିନି। ମୁଁ ଡିଭୋର୍ସ ପେପର ଆଣୁଛି, ତମେ ସାଇନ୍ କରିଦବ। ନା ନା, ମୁଁ ଏବେ କରିପାରିବିନି। କାହିଁକି? ଶୀତ ଦିନ ନ ସରିଲେ ମୁଁ ସେଥିରେ ସାଇନ୍ ମାରିପାରିବିନି। ଆଜ୍ଞା, ଲଭ୍ ମ୍ୟାରେଜ କଲେ ନିଜେ କଷ୍ଟ ପାଇବ, ଆରେଞ୍ଜ ମ୍ୟାରେଜ କଲେ ଘର ଲୋକ କଷ୍ଟ ପାଇବେ। କିନ୍ତୁ 2ଟା ଯାକ ମ୍ୟାରେଜ କରିଦେବା ଉଚିତ। ହ୍ୟାଲୋ। ବୁଝିଲୁ ସାଙ୍ଗ, ମୋ ସ୍ତ୍ରୀ ନୁହଁ ଆଜି ମତେ ବହୁତ ମାଇଲା। ସାଙ୍ଗ, ମୁଁ ତୋତେ କହୁନଥିଲି, ଯଦି ତୋର କାନ୍ଦିବାର ଅଛି ଭିତରେ କାନ୍ଦିବୁ, ବାହାରେ ଜମା କାନ୍ଦିବୁ। ହଁ, ବୁଝିଲୁ ସାଙ୍ଗ, ତୁ ଆଉ ମନ ଭିତରେ ଏତେ କାନ୍ଦ। ତୁ ମତେ କେବେ ବାହାରେ କାନ୍ଦିବା ଦେଖିଛୁ? ହ୍ୟାଲୋ ସରିତା, ତୁ ମତେ ଫୋନରେ ସେତେବେଳେ କଣ କହୁଥିଲୁ? କଣ ହେଲା, ତୋ ସ୍ୱାମୀ ତୋତେ ସୁନ୍ଦରୀ ବୋଲି କହୁଛି? ତୁ ବି ସେମିତି ମିଛି ମିଛିକା କହିଦଉନୁ, ତମେ ତ ଭାରି ସୁନ୍ଦର ଦେଖାଯାଉଛ, ତୋର ସବୁ କାମ ହେଇଯିବ। ଏଇଠି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ସପିଂ କରିବାକୁ ଯିବି, ମତେ ଜଲ୍ଦି 5000 ଟଙ୍କା ଦେଲ। ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବି। କଣ ହେଲା? ହ୍ୟାଲୋ, ଦମକଳ ଅଫିସ? ଆମ ଘରେ ଗ୍ୟାସ୍ ଫାଟିକି ନିଆଁ ଲାଗିଯାଇଛି, ମୋ ସ୍ୱାମୀ ସେ ଘର ଭିତରେ ରହିଯାଇଛନ୍ତି। ଆପଣ ଜଲ୍ଦି ଆସନ୍ତୁ, ଆଡ୍ରେସ୍ ଲେଖନ୍ତୁ। ମୁଁ ମିଛ କହୁଥିଲି ମ। ଏ 5000 କ'ଣ, ମୋ ପର୍ସ, ଏଟିଏମ୍ କାର୍ଡ ବି ନେଇଯା। ନେଇଯା। ଆକୁ ଫୋନ୍ କର। ମୁଁ ବି ସେମିତି ମିଛରେ ଫୋନ୍ କରିଥିଲି।